ସାଙ୍ଗମାନେ ଦେଖନ୍ତୁ ପୁରୀ ବଡ଼ଦାଣ୍ଡରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି କିନ୍ତୁ ଦର୍ଶକ କୁଆଡ଼େ ଯାଉନାହାନ୍ତି। ସେଇଭଳିଆ ଯେତେ ବର୍ଷା ତୋଫାନ ଆସିଛି ଦେଖନ୍ତୁ ସାଙ୍ଗମାନେ ରଥଯାତ୍ରା କେତେ ମାତ୍ରାରେ ଲୋକ ବର୍ଷା ଏତେ ଲୋକ ଭିଡ଼ ଥିଲେ ବର୍ଷା ହେବାରୁ ସବୁ କିଏ କୁଆଡ଼େ ପଳେଇଲେ ଫେର ବର୍ଷା ଛାଡ଼ିଯିବାର ଦେଖନ୍ତୁ ଫେର ଆସି ସବୁ ବୁଲୁଛନ୍ତି। ଦେଖନ୍ତୁ ରଥ କୃଷ୍ଣ ବାହୁଡ଼ା ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଦେଖନ୍ତୁ ସବୁ ଯାଉଛନ୍ତି। ଏପଟେ ଏତେ ବର୍ଷା ହେଲା ପରେ ବି ଏତେ ଗରମ ହେଉଛି ଦେଖନ୍ତୁ ଆପଣମାନେ ପାଣି ସ୍ପ୍ରେ ହେଉଛି ଦୁଇ ସାଇଡ଼୍ରେ ଅଛି ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ ଶ୍ରଦ୍ଧାଳୁମାନେ ଦେଖନ୍ତୁ କେତେ ସବୁ ଆନନ୍ଦରେ ଫଟୋ ଉଠେଇକି ଦେଖନ୍ତୁ କେତେ ମହାପ୍ରଭୁକୁ ଦର୍ଶନ କରିକି କେତେ ଆନନ୍ଦମୟ ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ବର୍ଷା କେତେ ଜୋର ଛାଡ଼ିଗଲା ପରେ ବି ସବୁ ଦର୍ଶକ କିଏ କୁଆଡ଼େ ପଳେଇଥିଲେ ଫେର ଦେଖନ୍ତୁ ସବୁ ଆସିକି ଦେଖନ୍ତୁ ରଥ ଏବେ ଆସୁଛି। ଆଗରୁ ରଥ ଆସୁଛି ଦେଖନ୍ତୁ ସବୁ ଯାଉଛନ୍ତି ରଥକୁ ଟାଣିବା ପାଇଁ। ଏତେ ଗରମ ହେଉଛି ବର୍ଷା ହେଲା ପରେ ବି ଦେଖନ୍ତୁ ପାଣି ବି ଢଳା ହେଉଛି ସ୍ପ୍ରେ ହେଉଛି। ଦେଖନ୍ତୁ ଭଜନ କୀର୍ତ୍ତନ ବି ଚାଲିଛି। ଦେଖନ୍ତୁ ବହୁତ ଦେଖନ୍ତୁ ପାଣି କେତେ ମାତ୍ରାରେ ସ୍ପ୍ରେ ହେଉଛି ଗାଡ଼ିରେ। ତେଣୁ କେତେ ମାତ୍ରାରେ ଦର୍ଶକ ଶ୍ରଦ୍ଧାଳୁମାନେ ସବୁ ଧାଇଁ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଟାଣିବା ପାଇଁ। ରଥ ଏବେ ପାଖାପାଖି ଆଇଲାଣି ଦେଖନ୍ତୁ ପ୍ରବଳ ଭିଡ଼ ରଥଯାତ୍ରାରେ। ଭିଡ଼ିଓଟାକୁ ଲାଷ୍ଟ ପରେ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ ବର୍ଷାରେ ବହୁତ ଲୋକ ତିନ୍ତି ଯାଇଛନ୍ତି। ଫଟୋ ସବୁ ଉଠେଇକି ସବୁ ଆନନ୍ଦରେ ଶ୍ରଦ୍ଧାଳୁମାନେ କେଉଁ ଭଳିଆ ଭାବରେ ଦେଖନ୍ତୁ ଆପଣମାନେ କେତେ ମାତ୍ରାରେ ସବୁ ଉପରେ ସବୁ ଚଢ଼ିଛନ୍ତି ନା ବର୍ଷା କମିଯିବାରୁ ଟିକେ ଇଏ ଅଛି। ଦେଖନ୍ତୁ ମୁଁ ମୋ ସାଙ୍ଗ ଗୋଟେ ଦେଖନ୍ତୁ ଆମେ 4-5 ଜଣ ସବୁ ଯାଇଛୁ ଦେଖନ୍ତୁ ରଥଯାତ୍ରାକୁ ବୁଲିବା ପାଇଁ। ରଥ ପାଖକୁ ଆମେ ଚାଲି ଆସୁଛୁ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା 3 ରଥରେ ବିରାଜମାନ ଅଛନ୍ତି। ଦେଖନ୍ତୁ ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ଭକ୍ତଗଣ ସବୁ କେଉଁଭଳିଆ ହାତ ଟେକେଇକି ଦେଖନ୍ତୁ ସେଲ୍ଫି ନେଇକି ସବୁ ଫୋନ୍ରେ ଦେଖନ୍ତୁ ସବୁ ଫଟୋ ସବୁ ଉଠିବାର ସମସ୍ତେ ଚାହୁଁଛନ୍ତି। ପୋଲିସ ବାଲା ବି ସୁଦ୍ଧା ଦେଖନ୍ତୁ ପୋଲିସ ବାଲା ବି ସୁଦ୍ଧା ତାଙ୍କର ଭିଡ଼ିଓ ଦେଖନ୍ତୁ ପାଣି ସ୍ପ୍ରେ କେଉଁ ଭଳିଆ ହେଉଛି କେତେ ମାତ୍ରାରେ। ଏତେ ଗରମ ହେଉଛି ଯେ ଏତେ ଶ୍ରଦ୍ଧାଳୁ ଆଇଛନ୍ତି ଦେଖନ୍ତୁ ପାଣି ସ୍ପ୍ରେ କେଉଁ ଭଳିଆ ଭାବରେ ଲାଗିଛି। ଦେଖନ୍ତୁ ସବୁ ଜଗନ୍ନାଥଙ୍କ ଭକ୍ତରେ ମାନେ ସବୁ ଡୋରିରେ ସମସ୍ତେ ବାୟା। ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଛୋଟ କମେଣ୍ଟ କରିକି ଲାଇକ୍ କରିଦିଅନ୍ତୁ। ରହିଲି ଜୟ।